टमाटो दला खाइबू बाबा देखा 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 जीव देखा जीव देखा देखा मार दे सुपर ଆଉ ସୋୟାବିନି ନେ ଗୋଟେ ନେ ଖାଇବୁନି এটা କ'ଣ କଖାରୁ ମଞ୍ଜି ମଞ୍ଜି ନାଉ ତାପରେ ଦେଶୀ ପିଆଜ ବଢ଼ି କୋଉଟା ରାଗ ହେଇଛି ଟମାଟୋ ଦଳା ଗୋଟିଏ ତ ଲଙ୍କା କଞ୍ଚା ଲଙ୍କା ଦଳିଛି ଆଉ କିନ୍ତୁ ଟେଷ୍ଟଟା ହେଭି ଅଛି ବଢ଼ିଆ ଖାଉନୁ ଚାମଚରେ ଏମିତି କରୁଛୁ।